ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଜି ଦେଖନ୍ତୁ, ମୁଁ ପୋଟଳ କୁର୍ମା କରିବି ଆଉ ଆପଣମାନଙ୍କୁ ସେ ରେସିପି ଦେଖେଇବି। ପୋଟଳ କୁର୍ମା ଆପଣମାନେ କେମିତି କରନ୍ତି ଆଉ ମୋର ମୁଁ କେମିତି କରିଛି ଦେଖାଉଛି। ପ୍ରଥମେ ପୋଟଳ ନେବା। ତାକୁ ଆମେ ଏମିତି ଦୁଇ ସାଇଡ଼୍ରେ ମୁଁ କାଟି ଦେଇଛି ପୋଟଳକୁ ଆଉ ଉପରୁ ଟିକେ ଆପଣମାନେ ସଫା କରିଦେବେ। ତା'ର ଉପର ଯେଉଁ ନେଳି ଅଂଶଟା ଟିକେ ଗଲେ ତା ଭିତରେ ଆପଣଙ୍କର ଲୁଣ ଭଲସେ ପଶିବ ଆଉ ଭଲ ଲାଗିବ। ମୁଁ କିଛି ଗୋଟା ଆଳୁ ତାକୁ ଏମିତି ଚାରି ପିସ୍ ଲେଖାଏଁ କାଟି ଦେଇଛି ଚୋପା ସାଙ୍ଗରେ। ଚୋପା ସାଙ୍ଗରେ କାଟିଲେ ହିଁ ଆଳୁଟା ଭଲ ଲାଗେ। ତ ଏ ଆଳୁ ଆଉ ପୋଟଳକୁ ଏବେ ମୁଁ ଟିକେ ଭାଜି ନେବି। ଫାଷ୍ଟ ଗୋଟେ କରେଇ ବସେଇବା। ସେଠି ସୋରିଷ ତେଲ ଦେବା। ତେଲ ଟିକେ ଅଧିକା ଦେଇଦେବା। ମାନେ ଆପଣମାନେ ପୋଟଳ ଯେଉଁ ଛାଣୁଛନ୍ତି, ନ ଛାନିକି ଏମିତି ଅଧିକା ତେଲ ଦେଇକି ଭାଜିଲେ ଭଲ ଲାଗିବ। ଆପଣମାନେ ପୋଟଳ ଆଉ ଆଳୁକୁ ଅଲଗା ଅଲଗା ଭାଜି ପାରିବେ, ନହେଲେ ମିଶାଇକି ବି ପକାଇ ପାରିବେ। ପୋଟଳ ଆଳୁକୁ ଏମିତି ତେଲରେ ଟିକେ ଭଲସେ ଭାଜିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ରଖିବେ। ଆଳୁକୁ ଆଉ ପୋଟଳକୁ ପକାଇଦେବେ ଆପଣମାନେ। ଆପଣମାନେ ଟିକେ ଟିକେ ଟାଇମ୍ରେ ଘାଣ୍ଟୁଥିବେ। ଚାରିପଟୁ ଗୋଲ୍ଡେନ୍ କଲର୍ ହେଇକି ଭଲସେ ସିଝିବା ଦରକାର। ଏଠି ହଳଦୀ ଗୁଣ୍ଡ ଦେଇଦେବେ ଆଉ ଟିକେ ଲୁଣ ଦେଇଦେବେ। ହଳଦୀ ଗୁଣ୍ଡ ଆଉ ଲୁଣ ଦେଲା ପରେ ଆଉ ଥରେ ଟିକେ ଆପଣମାନେ ତାକୁ ଭଲସେ ଘାଣ୍ଟିଦେବେ। ସବୁ ପଟକୁ ଲାଗିଯିବ, ସବୁ ପଟର ଆଳୁକୁ। ଆପଣମାନେ ଏଇଟାକୁ କଭର୍ କରିଦେବେ, ଗ୍ୟାସ୍ ଫ୍ଲେମ୍କୁ ଲୋ କରି। ତାପରେ ମସଲା ପାଇଁ ଦେଖନ୍ତୁ, ମୁଁ ଅଦା, ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ରଖିଛି। ଏଟାକୁ ଟିକେ ବାଟିଦେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ବାଟିଦେଲି ଅଦା। ଏପଟେ ପୋଟଳ ଦେଖିବା ସିଝିଗଲା କି କ'ଣ। ପ୍ରାୟ ସିଝିଗଲାଣି। ଟିକେ ଦେଖିବେ, ଭଲ ଭଲ ଲାଗିବନି। ପୋଟଳ ପୁରା ଭିତରେ ତେଲରେ ଭଲସେ ଭାଜି ହେଇଯିବା ଦରକାର। ଆମେ ଛାଣିବା ତ। ଆମେ ମସଲା ଯେଉଁ କରିଥିଲେ, ତାକୁ ଆମେ କଷିଦେବା। ତେଲ ଟିକେ ଦେଇକି ତାପରେ ପୋଟଳ ପକାଇଦେବା। ପୋଟଳକୁ ସେ ମସଲାରେ ଭଲସେ କଷିଦେବା। ଆପଣମାନେ ମସଲା ଯେତେ ପୋଟଳ କଷିବେ, ତା ଭିତରେ ପୋଟଳ ଭିତରେ ମସଲାଟା ପଶିବ ଆଉ ଭଲ ଲାଗିବ। ମୁଁ କିଛି କାଜୁ ମଗଜକୁ ବାଟିକି ରଖିଛି, ତାକୁ ବି ଏଠି ଦେଇଦେବି। ଆପଣ ନଡ଼ିଆ ଟିକେ ବି ପକାଇକି ବାଟିଥିବେ, ଭଲ ଲାଗିବ। ନଡ଼ିଆ, କାଜୁ ଆଉ ମଗଜ ମୁଁ ବାଟିଥିଲି, ତାକୁ ଟିକେ ଦେଇକି ଭଲସେ ଘାଣ୍ଟିକି ତାକୁ ପୁଣି ଆପଣମାନେ କଭର୍ କରିଦେବେ। ଟିକେ ଟାଇମ୍ ସିଝିଲା ପରେ ତାକୁ କାଢ଼ିକି ଦେଖିବା କେମିତି ହେଇଛି। ଏବେ ଆପଣମାନେ ଟିକେ ଗରମ ପାଣି ତାକୁ ଦେଇଦେବେ। ପାଣି ବେଶୀ ଅଧିକା ଦରକାର ନାହିଁ। ପୋଟଳ କୁର୍ମାରେ ଆମର ଝୋଳ ଦରକାର ନାହିଁ, ସେ ବହଳିଆ ହିଁ ରହିଲେ ଭଲ ଲାଗିବ। ଟିକେ ପାଣି ଦେଲେ କ'ଣ ବି ଖାଲି ଆଳୁ ଆଉ ପୋଟଳଟା ଟିକେ ସିଝିବା ପାଇଁ ଟିକେ ପାଣି ଦେବେ। ଗରମ ମସଲା ଦେଇପାରିବେ, ଭଲ ଲାଗିବ। ନହେଲେ ବିନା ଗରମ ମସଲା ବି ଭଲ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପୋଟଳ କୁର୍ମା। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।